ଏହି ଦିନ ଖାତାକୁ ଆସିବ ଟଙ୍କା ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି 5,000 ଟଙ୍କା ଲେଖାଏଁ ପାଇବେ ମହିଳା। ତାରିଖ ଘୋଷଣା କଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରକରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଯିବ ସୁଭଦ୍ରା ଯୋଜନା। ହଁ ଆଜ୍ଞା, ମାର୍ଚ୍ଚ 8 ତାରିଖ ଦିନ ଅନ୍ତରାଜ୍ୟ ମହିଳା ଦିବସରେ ଟଙ୍କା ପଠାଇବେ ବୋଲି ଘୋଷଣା କଲେ ପ୍ରଭାତୀ ପରିଡ଼ା। ଚତୁର୍ଥତମ କିସ୍ତି କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଆସିବ। ଚତୁର୍ଥତମ କିସ୍ତି ସୁଭଦ୍ରା 5,000 ଟଙ୍କା ଲେଖାଏଁ ପଠାଇବେ ଆକାଉଣ୍ଟକୁ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବେ ରାଜ୍ୟ ସରକାର ଏବେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଆସି ସାରିଛି। 3ଟି କିସ୍ତିରେ ମହିଳାମାନେ 15,000 ଟଙ୍କା ଲେଖାଏଁ ପାଇସାରିଲାଣି। 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆକରି ଆବେଦନ କରିଥିବା ପୂର୍ବ କିସ୍ତି ପାଇନଥିବା ମହିଳା ଖାତାକୁ ଏବେ ଟଙ୍କା ପଠାଇ ଦିଆଯାଇଛି ବୋଲି କହିଛନ୍ତି। ସେମାନେ ଏକା ସାଙ୍ଗରେ 2ଟି କିସ୍ତି ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,000 18,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ 22 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏକକାଳୀନ 3,15,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥର ମୋଟ 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ନୂଆକରି ଆବେଦନ 1,68,000 ମହିଳା ଆବେଦନ କରିଛନ୍ତି। ସୁଭଦ୍ରା 1999 ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଥିଲା। ତେବେ 4ତମ କିସ୍ତି ମାର୍ଚ୍ଚ 8ରେ ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।